ଆଜିର ବିଷୟ ଅଜବ ପିଲାର ଗଜବ କଥା। ପିଲାମାନେ, ତୁମେମାନେ ସଭିଏଁ ସ୍କୁଲ ଯାଉଛ। ସେଇଠି ତୁମମାନଙ୍କୁ ଗୁରୁଜୀ ପାଠ ପଢ଼ାନ୍ତି, ନୁହେଁ? ହଁ, ତୁମେମାନେ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷଟିଏ ହେବ, ସେଥିପାଇଁ ସେ ତୁମକୁ ଭଲ ଶିକ୍ଷା ଦିଅନ୍ତି। ତୁମ ପରି ପିଲାଟିଏ, ନାଁ ତାର ନରେନ୍ଦ୍ର, ତୁମ ଭଳି ସେ ମଧ୍ୟ ସ୍କୁଲ ଯାଏ ଭଲ ପାଠ ପଢ଼ି ମଣିଷଟିଏ ହେବାକୁ। ଦିନକର କଥା, ଗୁରୁଜୀ ଶ୍ରେଣୀରେ ପଢ଼ାଉ ପଢ଼ାଉ ସେଦିନ ପଚାରିଲେ, ଆଚ୍ଛା ପିଲାଏ କହିଲ, ତୁମମାନଙ୍କ ଭିତରୁ କିଏ ସ୍ୱର୍ଗକୁ ଯିବାକୁ ଚାହଁ? ହାତ ଟେକ। ଗୁରୁଜୀଙ୍କ ପ୍ରଶ୍ନରେ ଶ୍ରେଣୀର ସବୁ ପିଲାଏ ହାତ ଟେକିଲେ। ହେଲେ ସେ ପିଲାଙ୍କ ଭିତରେ ଥିଲା ଏ ପିଲାଟିଏ। ସେ କିନ୍ତୁ ଅନ୍ୟ ପିଲାଙ୍କଠୁ ଟିକେ ନିଆରା ଥିଲା। ତା ଚିନ୍ତାଧାରା ଅନ୍ୟ ପିଲାଙ୍କଠୁ ଢେର ଅଲଗା ଥିଲା। ସେ ହାତ ନ ଟେକି ଚୁପଚାପ ନିଜ ଜାଗାରେ ବସି ରହିଲା। ଗୁରୁଜୀ ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ ପଚାରିଲେ, ନରେନ୍ଦ୍ର, ତୁମେ କ'ଣ ସ୍ୱର୍ଗକୁ ଯିବାକୁ ଚାହୁଁନାହଁ? ପିଲାଟି ଏବେ ବସିବା ଜାଗାରୁ ଉଠିଗଲା ଆଉ ମଥା ନୁଆଇଁ କହିଲା, ନା ଗୁରୁଜୀ, ମୁଁ ସ୍ୱର୍ଗକୁ ଯିବାକୁ ଚାହେଁ ନାହିଁ, ହେଲେ ସ୍ୱର୍ଗକୁ ଏ ମରତ ଭୂଇଁକୁ ଆଣିବାକୁ ଚାହେଁ। ହଁ, ଆଉ ଗୋଟିଏ କଥା ଗୁରୁଜୀ, ମଣିଷ ସ୍ୱର୍ଗକୁ ଇଚ୍ଛା ନ କରି ଏଇ ଧରାଧାମରେ ହିଁ ସ୍ୱର୍ଗର କଳ୍ପନା କରିପାରିବ। ଆମେ ସଭିଏଁ ଯଦି ସ୍ୱର୍ଗ ଚାଲିଯିବା, ତେବେ ଏଇ ମରତ ଭୂଇଁକୁ ସ୍ୱର୍ଗରେ ପରିଣତ କରିବ କିଏ? ମଣିଷର ଆତ୍ମସନ୍ତୋଷ ସ୍ୱର୍ଗ ଯିବାରେ ନୁହେଁ, ବରଂ ଏ ମରତକୁ ସ୍ୱର୍ଗରେ ପରିଣତ କରିବାର ଅଛି। ପିଲାଟିଠୁ ଏଭଳି ଉତ୍ତର ଶୁଣି ଗୁରୁଜୀ ସେଦିନ ଭାବିଲେ, ଏ ପିଲା ନିଶ୍ଚୟ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ। ଶେଷରେ ଗୁରୁଜୀଙ୍କ ଅନୁମାନ ସତ ହେଲା। ସେଦିନ ଶ୍ରେଣୀରେ ଗଜବ ଉତ୍ତର ଦେଇ ଅଜବ ପିଲା ଭାବେ ପରିଚିତ ହୋଇଥିବା ସେହି ପିଲା ଜଣକ ବଡ଼ ହୋଇ ଜଣେ ବିଖ୍ୟାତ ସନ୍ଥ ହୋଇପାରିଥିଲା। ପିଲାଏ, ଏବେ ତୁମ ମନ ହେବଣି ଜାଣିବାକୁ ସେ ପିଲା ଜଣକ କିଏ? ହଁ ପିଲାଏ, ସେଇ ପିଲା ଜଣକ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଆଦରଣୀୟ ସନ୍ଥ ଶିରୋମଣି ସ୍ୱାମୀ ବିବେକାନନ୍ଦ। ଏ ବିଷୟଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଏ ଭିଡ଼ିଓଟିକୁ ସେୟାର ଓ ଲାଇକ୍ କରିବ। ହଁ, ଶେଷରେ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଁ, ଟିକେ ଘଣ୍ଟି ଚିହ୍ନଟିକୁ ଦବେଇ ଦେବ, ଯାହାଫଳରେ ତୁମମାନଙ୍କୁ ମୋର ନୂଆ ନୂଆ ଗପ ସବୁ ସହଜରେ ମିଳିଯିବ।